ଆଜି ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆସିଛି। ଗୋଲାପଜାମୁନ କିପରି ଘରେ କରିବେ ଏ ରେସିପିଟି ଜାଣିବା ପାଇଁ ଭିଡ଼ିଓଟିକୁ ଏଣ୍ଡ ଯାଏ ଦେଖନ୍ତୁ। ନମସ୍କାର, ମୁଁ ରୋଜାଲିନ। ମୋର ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଗୋଲାପଜାମୁନ କରିକି ଦେଖେଇବି। ଗୋଲାପଜାମୁନ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଚାଲନ୍ତୁ ଦେଖିନେମା। ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ଚିନି ନେଇଛି। ମୁଁ 4 ଗ୍ଲାସ୍ ପାଣିରେ 1 ଗ୍ଲାସ୍ ଚିନି ୟୁଜ୍ କରିବି। ଆପଣ ଯଦି ବେଶୀ ମିଠା ଚାହୁଁଥିବେ ତାହେଲେ 2 ଗ୍ଲାସ୍ ଚିନି ନେଇପାରିବେ। ଆପଣ ଏଠି କ୍ଷୀର ନେବେ ନହେଲେ ହାଲକା ଗରମ ପାଣି କରିକି ଅମୁଲ ଗୋଳିକି ନେଇପାରିବେ। ଏଠି ମୁଁ ଗୁଜୁରାତି ନେଇଛି। ଦେଖନ୍ତୁ, ମୁଁ ଏଠି ଗୋଲାପଜାମୁନ ପାଉଡ଼ର ନେଇଛି, ଯେଉଁଟା ମାର୍କେଟରେ ମିଳେ, ସୁପର ମାର୍କେଟ ହେଉ, ଗ୍ରୋସରୀ ସପ୍ରେ ହେଉ, ମିଳିଯିବ। ମୁଁ ଏଠି ଦେଖନ୍ତୁ MTR ନେଇଛି। MTR ମୁଁ ସବୁବେଳେ ଗୋଲାପଜାମୁନ ମାନେ ଏଇ ପାଉଡ଼ର ୟୁଜ୍ କରେ, କାରଣ ମୋର ଭିତର ଟାଣ ରୁହେନି ଆଉ ବହୁତ ସଫ୍ଟ ହୋଇଥାଏ, ତେଣୁକରି ମୁଁ ଏଇ MTR ସବୁବେଳେ ୟୁଜ୍ କରେ। ଚାଲନ୍ତୁ, ଆମେ ଗୋଲାପଜାମୁନ ପାଉଡ଼ରରେ କ୍ଷୀର ଦେଇକି ଆମେ ପ୍ରଥମେ ଚକଟି ଦେବା। ଆଉ ଯେତେବେଳେ ଆପଣ ଚକଟିବେ ତ ସଫ୍ଟ ଚକଟିବେ, ଟାଣ କରିବେନି। ଚାଲନ୍ତୁ, ଆମେ ପ୍ରଥମେ ଚକଟି ଦେବା। ଗୋଲାପଜାମୁନ କରିବା ପାଇଁ ଆମେ ପ୍ରଥମେ ସିରା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇରେ, ଆପଣ ଡିସ୍ ବି ୟୁଜ୍ କରିପାରିବେ, କଡ଼େଇରେ ପାଣି ନେଇଥିଲି, ପାଣି ଏବେ ଫୁଟୁଛି। ମୁଁ ଏଥିରେ 4 ଗ୍ଲାସ୍ ପାଣି ନେଇଛି। ଆପଣ ଯେତିକି ଗୋଲାପଜାମୁନ କରିବେ ସେଇ ଅନୁସାରେ ସିରା ପ୍ରସ୍ତୁତ କରିବେ। ମୁଁ ଏଠି 4 ଗ୍ଲାସ୍ ପାଣି ନେଇଛି। 4 ଗ୍ଲାସ୍ ପାଣିରେ ଏଠି 1 ଗ୍ଲାସ୍ ଚିନି ଦେଇଛି। ଆପଣ ଯଦି ବେଶୀ ବହୁଳିଆ ଚିନା ସିରା କରିବାକୁ ଚାହିଁବେ ସେଇ ଅନୁସାରେ ଚିନି ନେବେ। ଯଦି ଆପଣ 4 ଗ୍ଲାସ୍ ପାଣି ନେଉଛନ୍ତି, 2.5 ଗ୍ଲାସ୍ ଚିନି ବି ୟୁଜ୍ କରିପାରିବେ। ଯେହେତୁ ଏବେ ସମସ୍ତଙ୍କ ଦେହ ଖରାପ, ବେଶୀ କେହି ମିଠା ଖାଇବାକୁ ଭଲ ପାଉନାହାନ୍ତି, ମୁଁ ସେଥିପାଇଁ 4 ଗ୍ଲାସ୍ ପାଣିରେ 1 ଗ୍ଲାସ୍ ଚିନି ନେଇଛି। ତା ସହିତ କିଛି ଗୁଜୁରାତି ପକାଇ ଦେଉଛି। ଆକୁ ସିରା ହେବା ପର୍ଯ୍ୟନ୍ତ, ଆକୁ ଫୁଟିବା ଯାଏ ଆପଣଙ୍କୁ ହାଇ ଫ୍ଲେମ୍ରେ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଏବେ ଫୁଟିବାକୁ ଲାଗିଛି। ମଝିରେ ମଝିରେ ଆକୁ ଟିକେ ଘାଣ୍ଟି ଦେବେ। ଆପଣ ଯଦି ବେଶୀ ମିଠା ଭଲ ପାଉଛନ୍ତି କି ବହୁଳିଆ ସିରା ଭଲ ପାଉଛନ୍ତି, ଦେଖିବେ ହାତରେ ଏମିତି କଲାବେଳେ ଚିପକା ଚିପକା ଲାଗିବ, ଜାଣିବେ ଆପଣ ସିରା ହୋଇସାରିଛି। ଯେହେତୁ ମୁଁ ଏଇଟା କମ୍ ମିଠାରେ କରୁଛି ତ ମୁଁ ଆକୁ ବେଶୀ ବହୁଳିଆ କରିବିନି, ହାଲକା ମିଠା କରୁଛି ତ ସିରାକୁ ମୁଁ ପତଳା କରୁଛି, ଯେଉଁଥିପାଇଁ ମୋ ହାତରେ ସିରାଟା ଚିପକା ଚିପକା ହେଇକି ଲାଗୁନି, ଛାଡ଼ି ଯାଉଛି। ଆପଣ ଦେଖନ୍ତୁ, ତ ମୁଁ ଆକୁ ସିରାକୁ ଯେହେତୁ ପତଳା କରିବି, ମୁଁ ଏତିକିରେ ମୁଁ ବନ୍ଦ କରିଦେଉଛି ଗ୍ୟାସ୍କୁ। ଦେଖନ୍ତୁ, ମୁଁ ଏଇଟା ଚକଟି ସାରିଛି। ମୁଁ ଏଇଟା 2 ପ୍ୟାକେଟ୍ରେ କରିଛି। ଦେଖନ୍ତୁ କେତେ ସଫ୍ଟ ହେଇଛି, ଜମା ବି ଟାଣ ଚକଡ଼ିବେନି, ସେମିତି ସଫ୍ଟ କରିକି ଚକଡ଼ିବେ। ଦେଖନ୍ତୁ, ମୁଁ ହାତରେ ଟିକିଏ ତେଲ ମାରିକି ଏଗୁଡ଼ା ସବୁ ଗୋଲ କରିକି ବନେଇ ଦେଇଛି। ଆପଣ ଯେତିକି ବଡ଼ ଖାଇବେ ସେଇ ଅନୁସାରେ କରିବେ। ଆଉ ମନେ ରଖିଥିବେ, ଏଇଟା ଆପଣ ଯେତିକି ବଡ଼ କରିବେ, ସିରାରେ ପଡ଼ିଲା ପରେ ଏଇଟା ତା'ର 2 ଗଣ ଫୁଲିଯିବ, ତ ସେଇ ଅନୁସାରେ ଆପଣ ଯେତିକି ଖାଇବେ ସେଇ ଅନୁସାରେ ବଡ଼ ବଡ଼ ବନେଇବେ। ମୁଁ ଆକୁ ଦେଖନ୍ତୁ, ମୁଁ ଟିକିଏ ବଡ଼ କରିବାକୁ ଚାହୁଁଛି, ମୁଁ ସେଥିପାଇଁ ଏଇଟା ଟିକିଏ ବଡ଼ ବଡ଼ ବନେଇଛି। ଚାଲନ୍ତୁ, ଆକୁ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ମୁଁ ଗୋଲାପଜାମୁନ ଡୋକୁ ଛାଣିବା ପାଇଁ ମୁଁ କଡ଼େଇରେ ତେଲ ନେଇଯାଇଛି, ଆଉ ତେଲ ଗରମ ହୋଇସାରିଛି। ଯେତେବେଳେ ଆପଣ ଏଇଟା ପକାଇବେ ନା, ତେଲ ଗରମ ହୋଇଯାଇଥିବ, ତା'ପରେ ମିଡ଼ିୟମ୍ ଫ୍ଲେମ୍ କରିକି ଏଇଟାକୁ ପକାଇ ନେବେ। ମୁଁ ପକାଇ ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ କରିଦେବେ। ଦେଖନ୍ତୁ, ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଛାଣୁଛି। ଛାଣିଲା ବେଳେ ଡୋବ୍ଟା ପକାଇଲେ ଡୋବ୍ଟା ଭଲ ଭାବରେ ଫୁଲିକି 2 ଗୁଣ ହୋଇଯାଏ, ତା'ପରେ ସିରାରେ ପକାଇଲେ ଆଉ ଟିକିଏ ଫୁଲି ଯାଇଥାଏ। ଦେଖନ୍ତୁ, ଏଇଟା ଭଲ ଭାବରେ ଛାଣି ହେଉଛି। ଆକୁ ଟିକିଏ ଗାଢ଼ା କଲର୍ ହେବା, ଯେହେତୁ ଏଇଟା ଗୋଲାପଜାମୁନ କରିବା, ଗୋଲାପଜାମୁନ କଲର୍ଟା ବହୁତ ଗାଢ଼ା ଥାଏ, ତ ଏଇଟା ଗାଢ଼ା ଯାଏଁ ଆମେ ଛାଣିବା ଲୋ ଫ୍ଲେମ୍ରେ। ଦେଖନ୍ତୁ ଦେଖନ୍ତୁ, ବର୍ତ୍ତମାନ ଏଇଟା ଛାଣି ହୋଇସାରିଛି। ମନେ ରଖିଥିବେ, କେବେ ଗରମ ସିରାରେ ପକାଇବେନି, ତେଣୁ ମୁଁ ସିରା କରିକି ଥଣ୍ଡା କରିକି ରଖିଛି, ଏଇ ସିରାରେ ଆପଣ ଏଇଟା ପକାଇବେ।
ଦେଖନ୍ତୁ ମୁଁ ଏଇଟା ଶିରାରେ ପକାଇଦେଇ 15 ମିନିଟ୍ ଯାଏଁ ଛାଡ଼ିଦେବି, 15 ନାହିଁ। ଦେଖନ୍ତୁ କେତେ ଭଲ କଲର୍ ଦେଖାଯାଉଛି, ମୁଁ ଏଇଟାକୁ ଶିରାରେ ପକାଇକି 1 ଆୱାର୍ ପର୍ଯ୍ୟନ୍ତ ଛାଡ଼ିଦେବି। ଦେଖନ୍ତୁ ଏବେ 1 ଆୱାର୍ ହୋଇସାରିଛି, ଗୋଲାପ ଜାମୁନ ଶିରାରେ ଭଲ ଭାବରେ ଭିଜି ଯାଇଛି। ଦେଖନ୍ତୁ କେତେ ସଫ୍ଟ ହୋଇଛି, ଦେଖିପାରୁଥିବେ ବହୁତ ସଫ୍ଟ ହୋଇଛି। ଆପଣମାନଙ୍କୁ ଯଦି ମୋର ଗୋଲାପ ଜାମୁନର ରେସିପିଟି ଭଲ ଲାଗିଥାଏ ତାହେଲେ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଥ୍ୟାଙ୍କ୍ ୟୁ।